बे घड़ेई घड़ेई तो घड़ी बंद करदेवी जानी था तला तला मालिकर खाई तू मालिकर अपप्रचार करुची बे आज कथा जानिनु कहबे घड़ेई ए घड़ेई तू जानिनु कि रे ଯାହାର ଲୁଣ ଖାଇ ତାହାର ଗୁଣ ଗ୍ରାମ ଗାଇ ତୁ ସେଟା ଲୁଣ ଖାଇ କଣ କାମ କଲୁ ବେ ତତେ ମୁଁ କେତେ ବିଶ୍ୱାସ କରିଥିଲି ଦେଖ ଓ ଘଡେଇରା ଯାଇକି ଭଲ କାମ କରିବ ବୋଲି ତୁ ଏଇଆ କଲୁ ନା ଶେଷରେ ମୁଁ ଛାଡିବିନି ରେ ଘଡେଇ ମତେ ତ ତୁ ଜାଣିଛୁ ଘଡେଇ ମୁଁ କେମିତିଆ ଲୋକ ତୁ ଜାଣିଛୁ କି ନାଇଁ କହିଲୁ ମୁଁ ତୋ ଘଡି ବନ୍ଦ କରିଦେବି ବେ ଆଜି 12ଟା ବେଲେ ତୋ ଘଡି ବନ୍ଦ ଆଜି 12ଟା ବେଲେ ତୋ ଘଡି ବନ୍ଦ ମୁଁ କରୁଛି ବନ୍ଦ ମାନେ କଣ ବୁଝୁଛୁ ହେଇବେ ଏଇ ବୁଝିପାରୁଛୁ ନା ବେ କିଛି ବେ ବୁଝିପାରୁନୁ ନା ତୋ ଘଡି ବନ୍ଦ ମାନେ ମୁଁ ତତେ ଦୁନିଆରୁ ଉଡେଇ ଦେବି ଏ ଦୁନିଆରେ ଘଡେଇ ନାମକ ଚାକର ଆଉ ନଥିବ ତୁ ଉପରକୁ ଯିବୁ ତୋର ଛୁଟି ମଞ୍ଜୁର ତୁ ଗଲୁ ତୁ 3 ପାଞ୍ଜିରୁ ଗଲୁ ବୁଝିଲୁ ଯେମିତି କାମ କଲେ ସେମିତି ଫଲ ପାଆନ୍ତି ତତେ ମୁଁ ଛାଡିବିନି ତତେ ମୁଁ ଛାଡିବିନି ତତେ ମୁଁ ବିଲକୁଲ ଛାଡିବିନି ତତେ ମୁଁ ଉଡେଇ ଦେବି ଯା